ଓଡ଼ିଶାର ପରିଚିତ ଗାଁ ରଘୁରାଜପୁର ଦିନେ ଯିଏ ଚିତ୍ରକଳା ଆଉ ସଂସ୍କୃତିକୁ ନେଇ ସାରା ବିଶ୍ୱରେ ପରିଚୟ ଲାଭ କରିଥିଲା ଆଜି ସେହି ରଘୁରାଜପୁର ଗାଁକୁ ସଜଉଛନ୍ତି ଗ୍ରାମବାସୀ ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ଗାଁର କାନ୍ଥକୁ ବିଭିନ୍ନ ଚିତ୍ରକଳା ମାଧ୍ୟମରେ ସଜା ଯାଉଛି ହସି ଉଠିବ ଗାଁ ଏଭଳି ଏକ ପ୍ରୟାସ ଚାଲିଛି ଏଇ ଗାଁରେ ଯେତେ ଚିତ୍ରଶିଳ୍ପୀ ଅଛନ୍ତି ସମସ୍ତେ ସମସ୍ତଙ୍କ ଦୁଆରରେ ଥିବା କାନ୍ଥକୁ ସଜେଇବାରେ ଲାଗିଛନ୍ତି ଜଗନ୍ନାଥଙ୍କ ଚିତ୍ର ହେଉ ମହାଭାରତର ଚିତ୍ର ହେଉ ବା ଶ୍ରୀ ଗଣେଶଙ୍କର ଚିତ୍ର ହେଉ ପ୍ରତ୍ୟେକଙ୍କ ଦୁଆର କାନ୍ଥକୁ ପରିବାରବର୍ଗ ସେମାନଙ୍କ ଚିତ୍ରକଳା ମାଧ୍ୟମରେ ସଜେଇ ଚାଲିଛନ୍ତି ଏହି ଗାଁ ହେଉଛି ଚିତ୍ରକଳାକୁ ନେଇ ବିଶ୍ୱରେ ଏକ ପରିଚିତ ଗାଁ ଏଭଳି କରୋନା ସମୟରେ ଯେତେବେଳେ ସମସ୍ତଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି ସେତେବେଳେ ଆଜି ଏକ ଭିନ୍ନ ଏକ ପ୍ରୟାସ କରିଛନ୍ତି ପରିଦର୍ଶକମାନଙ୍କ ପାଇଁ ଗ୍ରାମବାସୀ ଗ୍ରାମରେ ଥିବା ସମସ୍ତ ଗ୍ରାମବାସୀ ନିଜ ନିଜର କାନ୍ଥକୁ ବିଭିନ୍ନ ଚିତ୍ର ମାଧ୍ୟମରେ ସଜେଇବାରେ ଲାଗିଛନ୍ତି ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛୁ କ'ଣ କହିବେ ଏଇ ଯେଉଁ କାନ୍ଥରେ ଆପଣ ଆଜି ଚିତ୍ର ସଜେଇଛନ୍ତି କେମିତି ଅନୁଭବ କରୁଛନ୍ତି କେମିତି ଲାଗୁଛି ଆପଣଙ୍କୁ

ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଯେ ଗାଁରେ ଯେଉଁ କାନ୍ଥମାନଙ୍କରେ ଯେଉଁ ଚିତ୍ରକଳା ସେମାନେ ସଜେଇଛନ୍ତି ଦୁର୍ଗା ମାଧବଙ୍କ ଚିତ୍ର ହେଉ ଗଣେଶଙ୍କ ଚିତ୍ର ହେଉ ବା ମହାଭାରତର ଚିତ୍ର ହେଉ ପୌରାଣିକ କଥା ପୌରାଣିକ ବିଷୟବସ୍ତୁକୁ ଆଜି କାନ୍ଥରେ ଚିତ୍ର ମାଧ୍ୟମରେ ଉତ୍ଥାପନ କରିଛନ୍ତି ଏହି ଗ୍ରାମର ଗ୍ରାମବାସୀ ଆମ ସାଙ୍ଗରେ ଆଉ ମଧ୍ୟ ଗ୍ରାମର ଗ୍ରାମବାସୀ ଯୋଡ଼ି ହେଉଛନ୍ତି ତାଙ୍କ ସହିତ ଆଲୋଚନା ରଖିବା କ'ଣ କହିବେ ଯେଉଁ ଚିତ୍ରକଳା ଆଜି ଗାଁରେ ପ୍ରତ୍ୟେକଙ୍କ ଦୁଆରେ କରାଯାଉଛି ଯେଉଁ ଚିତ୍ରକଳା କରାଯାଉଛି ତାକୁ ନେଇ କ'ଣ ଉଦ୍ଦେଶ୍ୟ ରହିଛି जो लळित कळ एकाडेडमी संस्कृती विभाग गवर्णमेंट द्वारा एवढी पारंपरिक भित्तिर शबिर आरंभ होईल आम्ही बहुत खुशी लागूची कारण आम्ही जो कारीगर कोविड टाईमे बहुत दिन हाथ हातबाधी बसलु कारण आम्ही टुरीस्ट आसुनले हाथ हातबाधी बसलू तणु जो गवर्णेट द्वारा एवढी आरंभ होई पारंपरिक शबिर बहुत खुशी लागूची पूण थर आम्ही आर्ट कर इच्छा जागृत होईल ओ भ लागूची ନିଶ୍ଚିନ୍ତ ରୂପେ ଦେଖନ୍ତୁ ଯେତେବେଳେ କରୋନା ସମୟରେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି ସମସ୍ତେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି ସେତେବେଳେ ଏଭଳି ଏକ ପ୍ରୟାସ ନିଶ୍ଚିନ୍ତ ଭାବରେ ଏ ଗାଁରେ ଥିବା ଚିତ୍ରଶିଳ୍ପୀମାନଙ୍କ ମଧ୍ୟରେ ଏକ ଉଜ୍ଜୀବନା ଏକ ଆଗ୍ରହ ଜନ୍ମାଇଛି ଆଉ ମଧ୍ୟ ଚିତ୍ରଶିଳ୍ପୀ ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁମାନେ ଗାଁକୁ ସଜଉଛନ୍ତି ଗାଁରେ କାନ୍ଥମାନଙ୍କରେ ଚିତ୍ର କରାଯାଉଛି ସେମାନଙ୍କ ସହିତ ଆଲୋଚନା ରଖିବା कन् कि मौसा केमिति आपि चित्त गरुन चाहिँ जो चित्र कला माध्यम कान्थको सजाउँछ केत आग्रह रहे बहुत बहुत मिनो घर आउराजपुर आज जो काम हौ आर्टिस्ट म सब जो बसले कोभिड टाइम लोक हात बस्ती बसले ज চলিবলৈ বহু অসুবিধা হৈ যায় কিন্তু সেই জিনিটাক আজি ললিত কলা একাডেমী সংস্কৃতি বিভাগ আকৌ কাৰিগৰ মানে উৎসাহিত কৰি বা ত কি কৰি অনুদান সাহায্য কৰি দুৱাৰ গুৱাহাট সব মানে চিত্ৰ কৰোঁ ইয়াৰ দ্বাৰা ক' হ'ব যেতিব আমাৰ খুলি যাব ককডাউন চটডাউন যদি যাত্ৰী আচিব তেনে সব দেখিব গোটেই কাৰিগৰ গাঁৱৰে গোটেই কি প্ৰকাৰ কাম হৈছি কেতিয়া পৌৰাণিক কাম হৈ কাৰিগৰৰ মানে মূলদুৱা কণ এই চব জিনিছ দেখিব দেখি কৰি আছে এইয়া নিশ্চিত ৰূপে দেখন্তু ভিন্ন এক পদক্ষেপ নিচিনা কলা একাডেমী ওড়া সংস্কৃতি বিভাগ যেতিবলে লোকমানকে চিত্ৰ কলা য' আগ্ৰহ ৰ তাহ বৰ্তমান কৰোনা সময়ত কৰোনা কটকৰা কুই থপ হৈ যায় কিন্তু কান্থ মানকেৰে হেউবা এই চিত্ৰ যেতিবডাউন খলিবুৰিষ্ট মানে এই আচিব সেনে দেখিব কান্থৰে এই চিত্ৰ কলা ওড়িশাৰ পৌৰাণিক ওড়িশাৰ পৌৰাণিক কথা ভাৰতৰ ইতিহাসক पुरी चन्दनपुरु अमर शतपथी रिपोर्ट अर्गस न्यूज.